ଜୟ ଜଗନ୍ନାଥ। ଓଡ଼ିଆ ନାରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡେରି ନକରି ଆସନ୍ତୁ ଜାଣିବା, ଦୁଇଟି ଜିନିଷରେ କିପରି ଆମେ ଆମ ଥଣ୍ଡା, ଛିଙ୍କ, ନାକରୁ ପାଣି ବାହାରିବା ଆଦି ଘରେ ରହି ମଧ୍ୟ ଠିକ୍ କରିପାରିବା। କୌଣସି ଔଷଧରେ ଟଙ୍କା ଖର୍ଚ୍ଚ କରିବାନି, ଔଷଧ ଖାଇ କୌଣସି ସାଇଡ଼୍ ଇଫେକ୍ଟର ସାମ୍ନା କରିବାକୁ ପଡ଼ିବନି। ହଁ ଆଜ୍ଞା, ଆପଣ ମୋ କଥା ବିଶ୍ୱାସ କରି ଥରେ ଏ କାମ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହେଉଛି, ତ ଆପଣ ସକାଳ ବ୍ରେକଫାଷ୍ଟ କରିସାରିବା ପରେ ଅଧ ଗ୍ଲାସ୍ ଗରମ କ୍ଷୀରରେ ଅଧ ଚାମଚ ହଳଦୀ ପାଉଡ଼ର ମିଶାଇକି ଗରମ ଗରମ ଚା ପିଇବା ପରି ପିଅନ୍ତୁ। ଆଉ ପାନେ ଖରାବେଳେ ସେମିତି ପିଅନ୍ତୁ। ତାପରେ ସନ୍ଧ୍ୟାରେ ଥରେ ଚା ପିଇବା ଟାଇମ୍ରେ ପିଇ ନିଅନ୍ତୁ। ତାପରେ ଶୋଇବା ପୂର୍ବରୁ ଥରେ ଗରମ ଗରମ ପିଇକି ଶୋଇଯାଆନ୍ତୁ। ଏମିତି 2 ଦିନ ଲଗାତାର କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଥଣ୍ଡା, ଛିଙ୍କ, ନାକରୁ ପାଣି ବାହାରିବା ଆଦି କିପରି ଠିକ୍ ହୋଇଯିବ। 2 ଦିନ ପରେ ଯଦି ଆପଣଙ୍କ ଥଣ୍ଡା କ୍ଲିଅର ଠିକ୍ ହୋଇନି, ତ ଆଉ ଦିନେ ପିଇ ନିଅନ୍ତୁ। ଏମିତି କଲେ କ୍ଷୀର ଆଉ ହଳଦୀ ମାଧ୍ୟମରେ ଆପଣ ହେଲ୍ଦି ବି ହେବେ ଆଉ ଥଣ୍ଡାରୁ ମୁକ୍ତି ପାଇବେ। ଖଣ୍ଡ ହଳଦୀ ପିଶିକି ବ୍ୟବହାର କଲେ ବହୁତ ଭଲ ହେବ, ବହୁତ ଭଲ ଫଳ ପାଇବେ। ଏମିତି ଘରେ ବସି ଭଲ ଭଲ ଟିପ୍ସ ପାଇବା ପାଇଁ ଓଡ଼ିଆ ନାରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ହଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଥର ରହିଲି। Okay, bye.